ଖାଉନୁ କିରେ? ଖାଉନୁ? ଏତେ ଧୀରେ କଣ କହୁଛୁ? ସ୍କୁଲରେ ଏଇଟା ହେଇଛି ଅଲଗା ହେଇଛି। ମହାଶୟ ଏତଦ୍ୱାରା ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପିତାମାତା ତଥା ଅଭିଭାବକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ସରକାରଙ୍କ ନିର୍ଦ୍ଦେଶାନୁସାରେ ବିଦ୍ୟାଳୟର ପୁରାତନ ପରିଚାଳନା କମିଟି SMSକୁ ଭଙ୍ଗ କରାଯାଇ ନୂତନ SMC ଗଠନ କରାଯିବ। ସେଥିପାଇଁ ଆସନ୍ତା 6 ତାରିଖ 6/7/2026 ସୋମବାର ଦିବା 2 ଘଟିକା ସମୟରେ ବିଦ୍ୟାଳୟ ଶିକ୍ଷକ ଅଭିଭାବକ ସଂଘର ଏକ ବୈଠକ ଆୟୋଜନ କରାଯିବ। ତେଣୁ ଆପଣମାନେ ଉକ୍ତ ଦିବସରେ ଧାର୍ଯ୍ୟ ସମୟରେ ଉପସ୍ଥିତ ରହି ବୈଠକଟିକୁ ସାଫଲ୍ୟମଣ୍ଡିତ କରିବାକୁ ବିନମ୍ର ଅନୁରୋଧ। ପ୍ରଧାନ ଶିକ୍ଷୟତ୍ରୀ ଶାରଦା କେନ୍ଦୁଚକନା ରାଜଲକ୍ଷ୍ମୀ ବରାଳ। ମ୍ୟାଡ଼ାମଙ୍କ ଅକ୍ଷର ଅଲଗା, ଲେଖିଛନ୍ତି ଯେ ଅଲଗା। ମ୍ୟାଡ଼ାମଙ୍କ ସାହି ପରମିଶନ। ଆଉ ଠିକ୍ ଅଛି, ଆସନ୍ତା 6 ତାରିଖ ଦିନ। ଆଚ୍ଛା ବାରେ ତମ ସ୍କୁଲରେ ଏଇଟା ଗୋଟେ ଆସିଲା ଭଲ ଖବର, ଯିବା ହବ ଉଚିତ। ଯେତିକି ସାହାଯ୍ୟ ସଂଖ୍ୟା ଦରକାର ଟିଚର, ସେତିକି ସଂଖ୍ୟା ଟିଚର ଅଛନ୍ତି? କମ ନାହାନ୍ତି ନା ବହୁତ ଅଛନ୍ତି? ତମ କ୍ଲାସରୁ କେତେ ଜଣ ସାର୍ ଆଉଛନ୍ତି? 3 ଜଣ ସାର୍ ଆଉଛନ୍ତି ନା 2 ଜଣ ଆଉଛନ୍ତି? କିଏ କିଏ? ମାନେ ଦିନକୁ ସ୍କୁଲରେ 10ଟାରୁ 4ଟା ପର୍ଯ୍ୟନ୍ତ 6 ଘଣ୍ଟା ମାନେ କ୍ଲାସରେ ଫାଙ୍କା ବସୁଛ କେସ? ମାନେ ସାର୍ ନଥିବେ, ବସିକି ଖେଳୁଥିବ, ମଜା କରୁଥିବ ନା ସବୁବେଳେ ସାର୍ ରହୁଛି? ନାଇଁ ସେଇଟା କଥା ନୁହଁ। ତମ ସ୍କୁଲରେ ଯେ କେତେ ସମୟ ଏକା ରୁହ କ୍ଲାସରେ? ସାର୍ ନଥିବେ, ତମ ପିଲା ଥବ 2 ଘଣ୍ଟା 3 ଘଣ୍ଟା 4 ଘଣ୍ଟା ଅଧା ଟାଇମ୍ ସାର୍ ଥାନ୍ତି, ଅଧା ଟାଇମ୍ ସାର୍। ଖେଳ ପଡ଼ିଆ ତମର ଅଛି? ଛୋଟ ପଡ଼ିଆ, କ୍ରିକେଟ ଖେଳିବାକୁ ପଡ଼ିଆ ଅଛି? ଖେଳି ହଉଛି? ବଡ଼ ଛକା ମାରି ହଉଛି? ଆମ ସ୍କୁଲରେ ନାହିଁ, ଛୋଟ ପିଲା ଜାଣିପାରୁନି। ମଧ୍ୟାହ୍ନ ଭୋଜନ ଖାଇବା ଭଲ ହଉଛି? ଭଲ ଲାଗୁଛି? ମାନେ ଡାଲମା ଭାତ ହେଲେ ଭଲ ଲାଗୁଛି? ସୋୟାବିନ ତରକାରୀ ପେଜ ପୁରେଇ ଦଉଛନ୍ତି? ନାଇଁ 6 ତାରିଖ ତୁ ଯାହା କହିଛୁ, ମୁଁ ସେ ବୈଠକରେ ସବୁ କହିବି ଏଇଆ ତମ ସ୍କୁଲରେ କୁଆଡ଼େ ଚାଲିଛି, ଭିଡ଼ିଓ ଅଛି, ସ୍କୁଲର ଛାତ୍ର କହୁଛି। ହଉ, ଗୋଟେ ଖୁସିର ଖବର ଶୁଣିବ। ଏ ବର୍ଷ ଠାରୁ ଆଉ ସ୍କୁଲରେ କିଛି ଫିଜ୍ ଦେବାକୁ ଦରମା ଦେବାକୁ ପଡ଼ିବନି। ସବୁ ପାଠ ତମର ଏଇନାକେ +3 ପର୍ଯ୍ୟନ୍ତ ମାଗଣା ପଡ଼ିବ। ଆଉ କେଉଁଠି କଲେଜରେ ଫି ଦେବାକୁ, ଆଡ଼ମିସନ୍ କରିବାକୁ ପଇସା ଦେବାକୁ ପଡ଼ିବନି। ଭଲ ଖବର କି ନାହିଁ? କିନ୍ତୁ ଯେଉଁଟା ଗ୍ୟାରେଣ୍ଟି ଦେବେ, ତମେ ଭଲ ପାଠ ପଢ଼ି BA ପାସ୍ କଲା ପରେ ଯିଏ ବି କରୁ ଚାକିରି ଖଣ୍ଡେ ତୁରନ୍ତ, ହଁ କି ନାହିଁ? ଯିଏ ଦେବା ଲୋକ ଦେବା ଦରକାର କି ନାହିଁ? ଯଦି ଏତେ ଭଲ ପାଠ ପଢ଼ିବା, ଏତେ ସୁବିଧାରେ ଆମକୁ ପାଠ ପଢ଼େଇବ, ଆଉ ଏତେ ଯେଉଁ ଭୁଲ ହେଇଛି ତା ବିଷୟରେ କ'ଣ କହିଲ? ବହି ଗୁଡ଼ାକ ସାର୍ ବି କହୁଛନ୍ତି। କେତେ ଭୁଲ ଅଛି, ଆଉ ଗୋଟେ ବହି ଫେର ଦିଆହବ। ଆଉ 5-6ଟା ଖଣ୍ଡେ ଦେବେ। ହଉ।